ମା ହେବା ପ୍ରତ୍ୟେକ ମହିଳାଙ୍କ ପାଇଁ ସବୁଠୁ ବଡ଼ ଖୁସିର ଦିନ ହୋଇଥାଏ। କିନ୍ତୁ ଆଜିକାଲି ଯେମିତି ମହିଳାମାନେ ଅପରେସନ୍ ଜରିଆରେ ପିଲା ଜନ୍ମ ଦେଉଛନ୍ତି, ଏଥିରେ ନିଜର ଶରୀରକୁ ବହୁତ ଅଧିକ ଧ୍ୟାନ ଦେବାକୁ ପଡ଼ିଥାଏ। ନର୍ମାଲ ଡେଲିଭରି ପରେ ମହିଳାମାନେ ଜଲ୍ଦି ହିଁ ରିକଭରି ହୋଇଯାଆନ୍ତି, ପରନ୍ତୁ ସିଜେରିୟନ୍ ଡେଲିଭରି ପରେ ଡାକ୍ତରଙ୍କ ନିର୍ଦ୍ଦେଶକୁ ଠିକ୍ସେ ପାଳନ ନ କଲେ ମା ପାଇଁ ବହୁତ ଅସୁବିଧା ହୋଇଥାଏ। ଆଜି ଆମେ ଆପଣଙ୍କୁ ଏମିତି କିଛି ଟିପ୍ସ କହିବାକୁ ଯାଉଛୁ, ଯାହାକୁ ଆପଣ ଆପଣେଇ ନର୍ମାଲ ଡେଲିଭରି ହେବାର ସମ୍ଭାବନାକୁ ବଢ଼ାଇ ପାରିବେ। ଧ୍ୟାନ ରଖନ୍ତୁ, ପ୍ରେଗନେନ୍ସି ସମୟରେ ଆପଣଙ୍କ ଶରୀରରେ ରକ୍ତର ବିଲକୁଲ ବି କମି ନ ହେବା ଦରକାର। ନିଜ ଖାଇବା ପିଇବାରେ ସୁଧାର ଆଣନ୍ତୁ ଆଉ ତାଜା ଫଳ, ଆଇରନ୍, କ୍ୟାଲସିୟମ୍, ଭିଟାମିନ୍ ତଥା ପ୍ରୋଟିନ୍ ଯୁକ୍ତ ଭୋଜନ କରନ୍ତୁ। ଖାଇବାରେ ସବୁଜ ପରିବାର ପ୍ରୟୋଗ ନିଶ୍ଚିନ୍ତ କରନ୍ତୁ। ପ୍ରତ୍ୟେକ ଦିନ କମ୍ ସେ କମ୍ 10ରୁ 12 ଗ୍ଲାସ ପାଣି ପିଅନ୍ତୁ। ଭ୍ରମଣ କରିବା ଗର୍ଭବତୀ ମହିଳାଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଡାକ୍ତରଙ୍କ ନିର୍ଦ୍ଦେଶରେ ହିଁ କସରତ କରନ୍ତୁ। ନିଜ ମନ ମୁତାବକ ବ୍ୟାୟାମ କରିବା ଆପଣଙ୍କ ପାଇଁ ବହୁତ ବିପଦ ହୋଇପାରେ। ପ୍ରତ୍ୟେକ ଦିନ ପର୍ଯ୍ୟାପ୍ତ ମାତ୍ରାରେ ନିଦ୍ରା କରନ୍ତୁ। ନିୟମିତ ଶରୀରକୁ ମାଲିସ କରନ୍ତୁ। କୌଣସି ବି ଚିନ୍ତାରୁ ମୁକ୍ତି ରହିବାକୁ ଚେଷ୍ଟା କରନ୍ତୁ। ବେକାର କଥାରେ ଟେନସନ୍ ନିଅନ୍ତୁ ନାହିଁ। ଆଉ ମନେ ରଖନ୍ତୁ, ଆପଣ ସୁସ୍ଥ ରହିବା ପିଲା ପାଇଁ ନିହାତି ଜରୁରୀ। ଆଜିର ବିଷୟଟିକୁ ଏଇଠି ରଖୁଛୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଏ ସମ୍ବନ୍ଧରେ କିଛି ବି ଆପଣଙ୍କର ରାୟ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି। ଧନ୍ୟବାଦ।